नमस्कार बंधुगण आजिर नुआ वीडियो रे आपण मानकु स्वागतम। बंधुगण आजिर वीडियो रे आमे माने रेशन दुकान रे केमिति कथबार्ता करिबा एवं रेशन सामग्री केमिति आमे माने मागी परिबा तार दाम केमिति पचारिबा टिकिनिकी विषय आज आमे माने ए वीडियो रे आलोचना करि नेबा। बंधुगण जदि आपण माने चैनल को नुआ करि आछंती तेबे चैनल को सब्सक्राइब करंतु एवं आपण मानकर सांग साथी मानक संगरे ए वीडियोटी को शेयर करंतु, लाइक करंतु एवं कमेंट करंतु। बंधुगण चलंतु वीडियोटी को आरंभ करि नेबा। आलू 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 को उरुड़ा किरांग बोली कहिबे। बाईगण बाळू ताना बा बाळुर ताना बाईगण बाळुर ताना बा बाळू ताना। टमाटो ताकाली। बंधाकोबी काबेज बा मुट्टाकुस बंधाकोबी काबेज बा मुट्टाकुस। फूलकोबी कॉलीफ्लावर मूला राडिश बा मुलांगी किरांग। कलरा कैपाका। भेंडी भेंडाका। मरीचो मुळाकु। काकुड़ी बेल्लारिका। सजना मुरिंगाकाय। पियाजो शाबोला। छोटो पियाजो उल्ली। बोईतालु मतांगा। कदली पाळम नड़िया तेंगा। तेंतुली बाळनपुड़ी। ओला नेल्लिका। पणस चाका। आ बंधुगण आमर खटा गुड़िक अच्छी माछरे हो आमर विभिन्न तरकारी गुड़िक मैंने पकाती बेसी केरला खाद्य तो इरुम्बा पुली एटा गोटे अच्छी आपणकर आटा देखने कुड़ाम पुली आउ मीन पुली है तो माछ खटा कुड़ाम पुली ये जाक सब खटा गुड़िक आपण मैंने सेठी जाकि देखिए मु प्राय ओडिया रे सर्च कली आ पाइलिनी आम आड़े एते नाही तो आगामी दिन जदि जानिबी निश्चय आपन को शेयर करी है। तो चाउल आरी। डाली बारीपु। लूण उप्पु। चीनी पंचसारा। चापत्ती तेइला चापोड़ी मध्य कहती चापत्ती तेइला चापोड़ी। गुड़ शर्करा। सरिसो काडुगु। काजू। तेल ऑयल बा एना तेल। नड़िया तेल बेलचेना। बिरी उड़ुनु बिरी। मक्का चोलम बीन्स। तरकारी पत्र कारीवेपिला। गाजर कारट। शिमला मरीच कैप्सिकम। अदा इंजी। अलुओ चेना। रसुण
ବେଳୁତୁଲି କୁନ୍ଦୁରୁ କବା ଏକା କୁନ୍ଦୁରୁ କବା ଏକା ଛତୁ କୁନୁ ବା କୁଣୁ ଛତୁ କୁନୁ ବା କୁଣୁ ସୋରିଷ ପତ୍ର କାଡ଼ୁଗୁ ଇଲା କାଳୁ ସୋରିଷ ପତ୍ର କାଡ଼ୁଗୁ ଇଲା କାଳୁ ମଟର ପିସ୍ ବା ପାଟାଣି ପାୟାର ମଟର ପିସ୍ ବା ପାଟାଣି ପାୟାର କାଠ କନ୍ଦମୂଳ କାପା କାଠ କନ୍ଦମୂଳ କାପା କଲିକା ପାୟାର କଲିକା ପାୟାର ଛଚିନ୍ଦ୍ରା ବାଡ଼ାବାଲାଙ୍ଗା ଛଚିନ୍ଦ୍ରା ପାଡ଼ାବାଲାଙ୍ଗା ଲାଉ ଚୁରାକ୍କା ଲାଉ ଚୁରାକ୍କା ରେଶନ ଦୋକାନୀ ସହ କଥାବାର୍ତ୍ତା ଆମେ ରେଶନ ଦୋକାନୀ ସହିତ କେମିତି କଥାବାର୍ତ୍ତା କରିବା କେମିତି ଦାମ ପଚାରିବା କେତେ କିଲୋ ଜିନିଷ ନେବା କେତେ କ'ଣ ଆମେ କରିବା ତାହା ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଆଉ ଆଲୋଚନା କରିନେବା ତ ଦାମକୁ ରେଟ୍ ବା ବିଲା ବୋଲି କୁହନ୍ତି ଦାମ ରେଟ୍ ବା ବିଲା ବୋଲି କୁହନ୍ତି ଭାଇ ଚାଉଳ ଦାମ କେତେ ଭାଇ ଚାଉଳ ଦାମ କେତେ ଚାଟା ଆରି ରେଟ୍ ବା ଚାଟା ଆରି ବିଲା ଏତ୍ରା ଚାଟା ଆରି ରେଟ୍ ଏତ୍ରା ଚାଉଳର ଦାମ 30, 50, 100 ଟଙ୍କା ପର୍ଯ୍ୟନ୍ତ ଅଛି ଚାଉଳର ଦାମ 30, 50, 100 ଟଙ୍କା ପର୍ଯ୍ୟନ୍ତ ଅଛି ಅರಿ ಇವಡೆ ರೇಟ್ 30, 50, 100 ರೂಪಾಯಿ ಉಂಡು ಅರಿ ಇವಡೆ ರೇಟ್ 30, 50, 100 ರೂಪಾಯಿ ವರೆ ಉಂಡು ଚାଉଳର ଦାମ 30, 50, 100 ଟଙ୍କା ପର୍ଯ୍ୟନ୍ତ ଅଛି ଠିକ୍ ଅଛି ଆମକୁ 30 ଟଙ୍କାର ଚାଉଳ ଦିଅନ୍ତୁ ବା ଦେବେ କି ଠିକ୍ ଅଛି ଆମକୁ 30 ଟଙ୍କାର ଚାଉଳ ଦିଅନ୍ତୁ ବା ଦେବେ କି ସେରି ನಮಕು 100 ರೂಪಾಯಿಗೆ ಅರಿತಾರು ಬಾ ತರುಮ ସେରି ନମକୁ 100 ರೂಪಾಯಿಗೆ ಅರಿತಾರು ବା ତରୁମ ଠିକ୍ ଅଛି ଆମକୁ 30 ଟଙ୍କାର ଚାଉଳ ଦିଅନ୍ତୁ ବା ଦେବେ କି ହଉ ଠିକ୍ ଅଛି କେତେ କିଲୋ ତମକୁ ଦରକାର ଅଛି ଆଦେ ସେରି ନିଙ୍ଗଲକି ଏତ୍ରା କିଲୋ ଆରି ବେଣମ ହଉ ଠିକ୍ ଅଛି କେତେ କିଲୋ ତମକୁ ଚାଉଳ ଦରକାର ଅଛି ଆଦେ ସେରି ନିଙ୍ଗଲକି ଏତ୍ରା କିଲୋ ଆରି ବେଣମ ଆମକୁ 5 କିଲୋ ଚାଉଳ ଦରକାର ଆମକୁ 5 କିଲୋ ଚାଉଳ ଦରକାର ନମକୁ 5 କିଲୋ ଆରି ବେଣମ ନମକୁ 5 କିଲୋ ଆରି ବେଣମ ଆମକୁ 5 କିଲୋ ଚାଉଳ ଦରକାର ଡାଲି ଅଛି କି ବାରିପି ଉଣ୍ଡ ଡାଲି ଅଛି କି ବାରିପୁ ଉଣ୍ଡ ଅଛି ଉଣ୍ଡୁ ଅଛି ଉଣ୍ଡୁ କେତେ କେଜି ଦରକାର ଏତ୍ରା କେଜି ବେଣମ କେତେ କେଜି ଦରକାର ଏତ୍ରା କେଜି ବେଣମ 2 କେଜି ବାସ୍ ବା 2 କେଜି ଦରକାର 2 କେଜି ବାସ୍ ବା 2 କେଜି ଦରକାର 2 କେଜି ମାଦି ବା 2 କେଜି ବେଣମ 2 କେଜି ମାଦି ବା 2 କେଜି ବେଣମ 2 କେଜି ବାସ୍ ବା 2 କେଜି ଦରକାର ଡାଲି ଦାମ କେତେ ବାରିପୁ ରେଟ୍ ଏତ୍ରା ବା ବାରିପୁ ବିଲା ଏତ୍ରା ଡାଲି ଦାମ କେତେ ବାରିପୁ ରେଟ୍ ବା ବାରିପୁ ବିଲା ଏତ୍ରା ଡାଲି ଦାମ 100 ଟଙ୍କା ଡାଲି ଦାମ 100 ଟଙ୍କା ବାରିପୁ ରେଟ୍ 100 ರೂಪಾಯಿ ବା ବାରିପୁ ବିଲା 100 ರೂಪಾಯಿ ଡାଲି ଦାମ 100 ଟଙ୍କା ଓକେ ଠିକ୍ ଅଛି ଓକେ ସେରି ଓକେ ଠିକ୍ ଅଛି ଓକେ ସେରି ଆଳୁ ଅଛି କି ଉରୁଳାକିழங்கு ଉଣ୍ଡ ଆଳୁ ଅଛି କି ଅଛି ଉଣ୍ଡୁ କେତେ ଟଙ୍କା କେଜି ଏତ୍ରା ରୂପା କେଜି କେତେ ଟଙ୍କା କେଜି 20 ଟଙ୍କା କେଜି 20 ರೂಪಾಯಿ କେଜି 20 ଟଙ୍କା କେଜି ଓକେ 2 କେଜି ଦିଅ ଓକେ 2 କେଜି ତାରୁ ଓକେ 2 କେଜି ଦିଅ ବନ୍ଧାକୋବି ଅଛି କି କାବେଜ ବନ୍ଧାକୋବି ଅଛି କି କାବେଜ ଅଛି ଉଣ୍ଡୁ କିଲୋ କେତେ କିଲୋ ଏତ୍ରା 30 ଟଙ୍କା କିଲୋ 30 ರೂಪಾಯಿ କିଲୋ
ଗୋଟିଏ କିଲୋ ଦିଅ, ଗୋଟିଏ କିଲୋ ଦିଅ। ଅରୁ କିଲୋ ତାରୁ, ଅରୁ କିଲୋ ତାରୁ। ବାଇଗଣ ଗୋଟିଏ କିଲୋ ଦିଅ, ବାଳୁତାନା ଅରୁ କିଲୋ ତାରୁ, ବାଳୁତାନା ଅରୁ କିଲୋ ତାରୁ। ଫୁଲକୋବି ଗୋଟିଏ କିଲୋ ଦିଅ, ଫୁଲକୋବି ଗୋଟିଏ କିଲୋ ଦିଅ। କଲିଫ୍ଲାୱାର ଅରୁ କିଲୋ ତାରୁ, କଲିଫ୍ଲାୱାର ଅରୁ କିଲୋ ତାରୁ। ତେଲ ଗୋଟିଏ ପ୍ୟାକେଟ୍ ଦିଅ, ତେଲ ଗୋଟିଏ ପ୍ୟାକେଟ୍ ଦିଅ। ଅଏଲ୍ ଅରୁ ପ୍ୟାକେଟ୍ ତାରୁ, ଅଏଲ୍ ଅରୁ ପ୍ୟାକେଟ୍ ତାରୁ। ପିଆଜ 250 ଗ୍ରାମ ଦିଅ, ଶାବଳା 250 ଗ୍ରାମ ତାରୁ, ଶାବଳା 250 ଗ୍ରାମ ତାରୁ। ପିଆଜ 250 ଗ୍ରାମ ଦିଅ। ମରିଚ ସୋରିଷ 50 ଗ୍ରାମ ଦିଅ, ମରିଚ ସୋରିଷ 50 ଗ୍ରାମ ଦିଅ। ମୁଳଗୁ କଡ଼କୁ 50 ଗ୍ରାମ ତାରୁ, ମୁଳଗୁ କଡ଼କୁ 50 ଗ୍ରାମ ତାରୁ। ଅଦା ରସୁଣ 50 ଗ୍ରାମ ଦିଅ, ଅଦା ରସୁଣ 50 ଗ୍ରାମ ଦିଅ। ଇଞ୍ଜି ବେଳୁତୁଳି 50 ଗ୍ରାମ ତାରୁ, ଇଞ୍ଜି ବେଳୁତୁଳି 50 ଗ୍ରାମ ତାରୁ। ସବୁ କେତେ ଟଙ୍କା ହେଲା, ସବୁ କେତେ ଟଙ୍କା ହେଲା? మొత్తం ఎత్ర రూపాయి, మొత్తం ఎత్ర రూపాయి? ସବୁ 400 ଟଙ୍କା ହେଲା, ସବୁ 400 ଟଙ୍କା ହେଲା। మొత్తం 400 రూపాయి, మొత్తం 400 రూపాయి? ସବୁ 400 ଟଙ୍କା ହେଲା। ଖୁଚୁରା ନାହିଁ ଏଇଟା ନିଅ, ଖୁଚୁରା ନାହିଁ ଏଇଟା ନିଅ। ଚିଲ୍ଲର ଇଲା ଇଦୁ ଏଡ଼ୁତ, ଖୁଚୁରା ନାହିଁ ଏଇଟା ନିଅ। ହଉ ଠିକ୍ ଅଛି, ଓକେ ସେରି, ହଉ ଠିକ୍ ଅଛି, ଓକେ ସେରି। ଭାଇ ଗୋଟିଏ ପଲିଥିନ୍ ଦିଅ, ଭାଇ ଗୋଟିଏ ପଲିଥିନ୍ ଦିଅ। 4ଟା ଅରୁ କୁଡ଼ ତାରୁ, 4ଟା ଅରୁ କୁଡ଼ ତାରୁ। ଭାଇ ଗୋଟିଏ ପଲିଥିନ୍ ଦିଅ। ଠିକ୍ ଅଛି, ଠିକ୍ ଅଛି, ସେରି ସେରି, ଠିକ୍ ଅଛି, ଠିକ୍ ଅଛି, ସେରି ସେରି। ଓକେ ଭାଇ ଧନ୍ୟବାଦ, ପୁଣି ଦେଖା ହେବା। ଓକେ ଭାଇ ଧନ୍ୟବାଦ, ପୁଣି ଦେଖା ହେବା। ఓకే చట నన్ని పిన్నడు కాణాం, ఓకే చట నన్ని ପିନାଡୁ କାଣାମ। ଓକେ ଭାଇ ଧନ୍ୟବାଦ, ପୁଣି ଦେଖା ହେବା। ଠିକ୍ ଅଛି ସେରି ସେରି, ଠିକ୍ ଅଛି ସେରି ସେରି। ବନ୍ଧୁଗଣ এই ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହିଲି, ନମସ୍କାର।